ମୋ ଭାଇମାନେ କେହି ନାହିଁ ପତର ଆଗ ପାଣି ମୁଇଁ ଆଣି ନାଇଁ ପାରବା ଗୋ ମା ଯାଉଛନ୍ତି ପାଣି ପାଇଁ ସାରା ଓଡ଼ିଶାରେ ମହିଳାଙ୍କ ମୁଣ୍ଡ ଓ କାଖରେ ଗରା ମାଠିଆ ବିଜେଡି ସରକାରର ଅପାରଗତାରୁ ସବୁଠି ପାଣି ପାଇଁ ହାହାକାର ଲୋକଙ୍କୁ ଶୁଦ୍ଧ ପାଣି ମୁନ୍ଦେ ଦେବାକୁ ଅଯୋଗ୍ୟ 25 ବର୍ଷର ବିଜେଡି ସରକାର ପିଇବା ପାଣି ପାଇଁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା ବଢ଼ୁଛି ଜନ ଆକ୍ରୋଶ ଚବିଶ ମହା ଲଢ଼େଇରେ ଷଷ୍ଠ ପାଳି ବଦଳରେ ସତ୍ତା ପରିବର୍ତ୍ତନର କାରଣ ହେବ କି ପାନୀୟ ଜଳ ମଣିଷ ମରା ଖରା ଘର ବାହାରେ ତାତି ହିଁ ତାତି ଆଉ ଏ ସମସ୍ୟାକୁ ଦ୍ୱିଗୁଣିତ କରୁଛି ଉତ୍କଟ ଜଳ ସମସ୍ୟା ପାଣି ପାଇଁ ବିକଳ ହେଉଛନ୍ତି ଗ୍ରାମବାସୀ 25 ବର୍ଷର ସ୍ଥାୟୀ ସରକାରରେ ପାଣି ଟୋପେ ପାଇଁ ଦହଗଞ୍ଜ ଲୋକେ ଏବେ ବି କୂଅକୁ ଭରସା କରୁଛନ୍ତି 70 ପରିବାର ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ବଡ଼ବାହାଲ ଗ୍ରାମବାସୀ ୱାଟର ଟ୍ୟାଙ୍କ ଅଛି ଗାଁକୁ ପାଇପ୍ ଲାଇନ୍ ପଡ଼ିଛି ହେଲେ ଭାଙ୍ଗି ଯାଇଛି ପାଣି ଟ୍ୟାପ୍ ପାଣି ପାଇଁ ରାତି ପାହିଲେ ଗରା ବାଲ୍ଟି ଧରି ଲୋକେ ଲାଇନ୍ରେ ଛିଡ଼ା ହେଉଛନ୍ତି ଘଣ୍ଟେ ଅଧଘଣ୍ଟା ଅପେକ୍ଷା କଲେ ପାଣି ଟୋପାଏ ମିଳୁଛି ତାହା ବି ଫ୍ଲୋରାଇଡ୍ ମିଶା ପାଣି ବାଧ୍ୟ ହୋଇ କୂଅରୁ ଦୂଷିତ ପାଣି ପିଉଛନ୍ତି ଲୋକେ କଣ କରିବ ଆଜ୍ଞା ପାଖରେ ତ ଆଉ କିଛି ନଳକୂପ ନାହିଁ କି କୂଅ ନାହିଁ ବାଧ୍ୟ ପିଇବା ପାଇଁ ଆଉ କଣ କରିବୁ ଏଇଟା ଆଜ୍ଞା ହେ ପାଣି ତ ପିଉଛୁ ସରକାର ଏଇଟା ଅର୍ଡର ଦେଇଛି ଯେ ତମେ ଏଇଟା ପିଅ ମର ବୋଲି ଆଉ ଭୋଟ ପାଇଁ ବୋଲେ ଡବଳି ଲାଗୁଛି ଆମର ତ ସୁବିଧା କରୁଛି ଆଜି ପାଣି ଖାଉଛୁ ପିଉଛୁ ମରୁଛୁ ଆଉ ସୁଗାର ରୋଗରେ ମରୁଛୁ କିଡ଼ନୀ ରୋଗରେ ମରୁଛୁ ଆଉ କିରା କରିବୁ ଆଜ୍ଞା ଟାଙ୍କି ଅଛି କିନ୍ତୁ ପାଣି ନାହିଁ ଲୋକମାନଙ୍କର ମାନେ ବହୁତ ଅସୁବିଧା ଅଛି ଏ ତ ଥିଲା ଦେବଗଡ଼ ଜିଲ୍ଲାର ଦୃଶ୍ୟ ଏବେ ଆସନ୍ତୁ ଯିବା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କନ୍ଧପଡ଼ା ପଞ୍ଚାୟତର ମନୋର ବେଢ଼ା ଗାଁ ଯେଉଁଠି ଆଜି ବି ପିଇବା ପାଣି ମୁନ୍ଦାଏ ପାଇଁ ମହିଳାମାନଙ୍କୁ ଭୋଗିବାକୁ ପଡୁଛି ନାହିଁ ନଥିବା କଷ୍ଟ ମାଇଲ ମାଇଲ ବାଟ ଚାଲିକି ଯିବାକୁ ପଡୁଛି ଏମାନଙ୍କୁ ପଥରକୁ ଏଡ଼ାଇ ଚୁଆ ଖୋଳି କାଢ଼ିବାକୁ ପଡୁଛି ପାଣି ଚୁଆ ଖୋଳି ପାଣିକୁ ଗରା ବାଲ୍ଟି ଉପରେ କପଡ଼ା ପକାଇ ଛାଣିବାକୁ ପଡୁଛି ପରେ ପାଣିକୁ ଧରି ଗାଁକୁ ଆସୁଛନ୍ତି ମହିଳା ଓ ପୁରୁଷମାନେ ଆଉ ସେପଟେ ହାତୀର ଭୟ ହାତୀ ଚଲା ସମୟରେ ପାଣି ଆଣିବାକୁ ଯାଇ ହେଉନି ଦୀର୍ଘ 25 ବର୍ଷ ଧରି ଗାଁର 80 ପରିବାର ଭୋଗୁଛନ୍ତି ଏ ଦୁର୍ଦ୍ଦଶା ବହୁତ କଷ୍ଟ ହଉଛି ସବୁଦିନ ପ୍ରତିଦିନ ଏଇଭଳି ଗୋଳିଆ ପାଣି ନେଇକିନା ବ୍ୟବହାର ବିଶୁଦ୍ଧ ପାଣି ନଳକୂଅ ଦୁଇଟା ସବୁ ଖରାପ ହେଇଛି ଗୋଳିଆ ପାଣି ବାହାରୁଛି ସେଇ ପାଣି ବ୍ୟବହାର କଲେ ରୋଗାକ୍ରାନ୍ତ ହେଉଛନ୍ତି ଲୋକମାନେ 2 କିଲୋମିଟର ହେଉଛି ଆମେ ପାଣି ଧରିକି ଯାଉଛୁ ଯାଇଥିଲେ ଗଲା ଆସିଲେ ବାବା ହାତୀ ଗଲା ଦେଖୁଛୁ ବାଟରେ ହାତୀ ଦେଖିଲେ ଗଲା ଫେରି ଯାଉଛୁ ପାଣି ନେଲେ ବାବୁ ଏଇ ଝିଅଟା ପାଣି ଖୋରିଆ ଆଣିକିରି କେନୁ ଗଧାଉଛେ କିଏ ମତେ କିଏ ଆହା କରିଛେ କିଏ କହୁଛେ କିଏ ଦେଉଛେ କିଏ ଖାଉଛେ ତ କଷ୍ଟ କରି କରି ପାଣି ମମା ଘୋଷରେ ଘୋଷି ଆଣୁଛେ ଗାଧବା ଲାଗି ଗଲା ଆଣିଲି ଘରେ ଆଣିକରି ଘରେ ପାଣି ଯୋଗାଇ ଦେଉଛେ ସେ ଝିଅ ପାଣି ଖୋରିଆ ରୁକି ଦେଲାକରି ଗାଧୁ ରୋଷେଇ କରୁଛେ ଗାଧିକରି ବିଜେଡି ସରକାରର ଅପାରଗତା କାରଣରୁ ଓଡ଼ିଶାବାସୀ ଭୋଗୁଛନ୍ତି ଜଳ ଦୁର୍ଦ୍ଦଶା ଅନ୍ୟପଟେ ଅପାରଗତା ଲୁଚାଇବାକୁ ସରକାର ମାଳ ମାଳ ମିଛ ପ୍ରଚାରରେ ବ୍ୟସ୍ତ ଦେବଗଡ଼ ଜିଲ୍ଲା ବଡ଼ବାହାଲ ଗାଁରୁ କ୍ୟାମେରାମ୍ୟାନ୍ ଉମେଶଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଓ ଅନୁଗୁଳ ଆଠମଲ୍ଲିକରୁ କ୍ୟାମେରାମ୍ୟାନ୍ ତାପସଙ୍କ ସହ ସନ୍ତୋଷ ମେହେର ପରମେଶ୍ୱର ବେଉରିଆଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଫୋନ୍ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC ଗୁରୁକୁଲ ଗୋଠପାଟଣ ଭୁବନେଶ୍ୱର ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ